ଚାଷ କାମ ଯାହାର କେଡ଼େ ସୁଖ ତାହାର ଇଟା ହିଁ ଗୋଟେ ସମୟାନ ଥିଲା ସମାଜର ଲାଗି ସବୁନୁ ବଡ଼ କଥା। ହେଲେ ସମାଜ ବଦଳିଲା, ପରିସ୍ଥିତି ବଦଳିଲା, ପରିବେଶ ବଦଳିଲା, ସମୟ ବଦଳିଲା, ଆର୍ ଗୋଟେ ନିଷ୍ଠୁର ସତ୍ ସାମ୍ନାକେ ଆଇଲା ଯେ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଇ ପରିସ୍ଥିତିର ଲାଗି ବହୁତଟେ କାରଣ ଅଛେ, କିନ୍ତୁ ଇ ସବୁ ଭିତରେ ଇହାଦେ ଫେର୍ ଥରେ କଡ଼ ଲେଉଟୁଛେ ସମୟ। ଆର୍ ଫେର୍ ଏନ୍ତା ବହୁତଟେ ଉଦାହରଣ ମାନେ ଦେଖବାର୍କେ ମିଳୁଛେ ଚାଷ ଆର୍ ଚାଷୀଙ୍କର, ଯେନ୍ମାନେ କି ବହୁତ ସଫଲ ହେଉଛନ୍। ତ ସେନ୍ତା ଗୋଟେ ଉଦାହରଣ ଦେଖମା କଳାହାଣ୍ଡି ଜିଲ୍ଲାନୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ, ମୁଇଁ ପଲ୍ଲବୀ ହୁତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଶିରପୁର ପଞ୍ଚାୟତ ମନୋହରପୁର ଗାଁର ନୀଳାମ୍ବର ବିଶ୍ୱାଳ ଆର୍ ତାଙ୍କର ପତ୍ନୀ ତେଜ ବିଶ୍ୱାଳ, ଇହାଦେ ସାରା ଦେଶନେ ଚାଷବାସର ଟେଗୱାର୍ଡ଼ ହେଉଛେ ଅର୍ଗାନିକ ଫାର୍ମିଂ। ହଜାର ହଜାର ବର୍ଷନୁ ଚାଲି ଆସିଥିବାର ଚାଷବାସର ଦେଶୀ ତରିକାମାନଙ୍କୁ ଇହାଦେ ଲୋକେ ଅର୍ଗାନିକ ଫାର୍ମିଂ ବୋଲିକରି ନାଁ ଦେଇଛନ୍। ପାଏନ୍ ପବନ ଧୂଇଲ ମାଇଟ୍ନେ ବଢ଼ିଥିବାର ଚାଷୀ ସେସବୁକେ ହାଡ଼େ ହାଡ଼େ ଜାଣିଛେ। ଠିକ୍ ସେନ୍ତା ନୀଳାମ୍ବର ଆର୍ ତାଙ୍କର ପତ୍ନୀ ତେଜ ବିଶ୍ୱାଳ ମିଶିକରି ସେନ୍ତା ଗୋଟେ ଚେଷ୍ଟା ଏକା କରୁଛନ୍, ଆର୍ ସବୁନୁ ବଡ଼ କଥା ସେଥି ସେମାନେ ସଫଳ ବି ହେଇଛନ୍। ସେଟା ଆମର ଦେଶର ଦେଶୀ ଚାଷର ପ୍ରଣାଳୀର ଗୋଟେ ସାର୍ଥକ ଉଦାହରଣ। ତାଙ୍କରନୁ ଶିଖବାର ବାଗିର କଥା ଏଇଟା ଯେ ସେମାନେ ଗାଏଦାମୁର ରଖିଛନ୍, ତାଙ୍କର ଖର୍ସିନୁ ନିଜେ ଏକା ଜୈବିକ ସାର ବନଉଛନ୍, ଆର୍ ସେ ସାର ଥି ଚାଷବାସ କରୁଛନ୍। ଜୈବିକ ସାରଟା ଗଛର ଲାଗି ବହୁତ ଭଲ, ଇଥି ବଢ଼ୁଥିବାର ଗଛର ଫଲ ଆର୍ ପତର ଯେତିକି ସ୍ୱାଦ ଦେହିକେ ବି ସେତିକି ଭଲ। କୁଶେର ଚାଷ କରୁଛନ୍ ଦୁଇଜଣ, ଆର୍ ନିଜେ ଗୁଡ଼ ପେଡ଼ିକରି ସେଟାକେ ବି ବିକୁଛନ୍। ଆମେ ପନିପରିବା କରୁଛୁଁ, ଗୋରୁ ଖତ ଦଉଛୁଁ, କୁଶେର ଆଖୁ ଚାଷ କରିଛୁଁ, ପୁଟଲ ଚାଷ କରୁଛୁଁ, ବାଇଗନ ଚାଷ କରୁଛୁଁ, ସବୁନେ ଗୋରୁ ଖତ ଏଖା ଦେଇକରି ଆମେ ସକ୍ସେସ କରୁଛୁଁ। ବେପାରୀ ଘରକେ ହଉଛେ, ଘରୁ କରି ନେଉଛେ। ଆମେ ଏଇଟା 30 ବର୍ଷ ଖଣ୍ଡେ ହେବାନି କରି ଆଣିଛୁ। ହଲ୍ନେ ଆମେ ନି ଫାନ୍ବାର, ହାତେ କୁଡ଼ି କୁଡ଼ି ଏକା ଚାଷ କରୁଛୁଁ, ଦିଜେ ରଫାନେ କୁଡ଼ି କୁଡ଼ି କରି ଏକା ଚାଷ କରୁଛୁ। ଆର୍ ଖତ ଦେବାର୍ ତି ଦିନ ଖରାପ ହେଉଛେ, ହେତିର୍ କାଜି ଆମେ ଗୋରୁ ଖତ ଏଖା ବ୍ୟବହାର କରୁଛୁଁ। ଲୋକମାନେ ଭଲସେ ଖାଇପାରବେ ଆରୁ କିଛି ନେଇ ହୁଏ ବୋଲିକରି ଗୋରୁ ଖତ ଦେଇକରି କରୁଛୁଁ ଚାଷ। ଆମେ ଆଖୁ ମୁନ୍କେ ରୁପି ଦଉଛୁଁ, କୁଶେର କୁଡ଼ି କରି ଖତ ଦଉଛୁଁ ଗୋରୁ ଖତ, ଆର୍ ଡୁହୁରି କରି ଦେଇକରି ପାଣି ଛାଡ଼ୁଛୁଁ। ଚୁଆଁଟା ସିଲେବର ଚୁଆଁ କରିଛୁଁ, କୁଡ଼ି କୁଡ଼ା କରି ଲୁଟା ଲୁଟି ଘିଚି କରି ଆଖୁ ଚାଷ କରୁଛୁଁ। ବେପାରୀ ପୋନା ଭଲେ ନେଲେ ନେଉଛନ୍, ନହେଲେ ପେରୁଛୁଁ, ଆରୁ ଗୁଡ଼ ବିକୁଛୁଁ। ଗଲା 30 ବର୍ଷ ହେଲାନ ସେମାନେ ଚାଷ କରୁଛନ୍, ନିଜର ଏକଡ଼େ ଜମିନେ ଦୁହେଁ ମିଶିକରି ଦେଶୀ ହିସାବରେ ଚାଷ କରୁଛନ୍। ପୁଟଲ, ବାଇଗନ, ଭେଣ୍ଡି, ଅମୃତଭଣା, ଜହ୍ନି, ମୁନ୍ଗା, କଲରା, କୁଶେର ଏନ୍ତା ରକମ ରକମର ଚାଷ କରସନ୍। ଏନ୍ତା ତୁନ୍ ଶାଗ ଖାଇବାର୍ ଲାଗି ଟାଉନ୍ର ଲୋକମାନେ ନିଜେ ନିଜେ ଇମାନଙ୍କର ପାକେ ଯାଇକରି ଘିନାଘିନି କରସନ୍। ତାର୍ ଛଡ଼ା କୁଶେର ବି ବିକ୍ସନ୍, ତାର୍ ସାଙ୍ଗେ ଫେର୍ ଗୁଡ଼ ବନେଇକରି ବି ବିକୁଛନ୍। ପାଖାପାଖି ଇମାନେ ଇ କାମ୍ନୁ 40-50 ହଜାର ଲେଖେଁ ଲାଭ ବି ପାଉଛନ୍। ନିଜର ଗାଏଦାମୁର ରଖିଛନ୍, ନିଜେ ସାର ବନଉଛନ୍, ନିଜେ ଚାଷ କରୁଛନ୍, ଆର୍ ଯାହା ଅମଲ ହେଉଛେ ସେଟାକେ ବି ନିଜେ ଏକା ବଜାରକେ ଯାଇକରି ବିକୁଛନ୍। ଏନ୍ତା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଦମ୍ପତି ବାକିମାନଙ୍କର ଲାଗି ନିହାତି ଭାବେ ଉଦାହରଣ ପାଲଟିଛନ୍। ଆମେ ଚାଷବାସ ଟିକେ କରୁଛୁ ନିଜର ଜମିତି, ଆର କୁଶିର କୁଶାର ଟିକେ ରୋପୁଛୁ, ଭେଣି ବାଇଗନ ଯାଇ ଯେନ୍ ପରିବାର ଯେନ୍ ଟାଇମ୍କେ ଯେନ୍ଟା ହେଉଛେ ସେଟା ବି ଟିକେ ଲଗଉଛୁଁ, ଆର୍ ଚାଷବାସ କରିକରି ଟିକେ ଚଲୁଛୁଁ। ଆରୁ ଆମେ ଏଇଟା ଏକରେ ଖଣ୍ଡେ ଜମିତି ଚାଷ କରୁଛୁଁ, ନିଜର ଜମି କୁଶିର ରୋପିଛୁଁ, ଜହ୍ନି ଟିକେ, ବାଇଗନ ଟିକେ, ଆମର ଯେନ୍ ଲହିନୀ ଯେନ୍ଟା କହିସନ୍ ସେଟା କରୁଛୁଁ, ଭେଣି ଟିକେ ଯୋଗେଇଛୁଁ। ଆର୍ କୁଶେର ଚାଷ ବି ଗୋରୁ ଖତ ଯଦି ଦେବ ବୋଇଲେ ତାର ଲାଙ୍ଗ ଟିକେ ଭଲ ରହବା, ତାର ପିଲ ଫିଲ୍ ଆସିକରି ଟିକେ ଭଲ ସଜାଗ ରହିସି, ଆର୍ ୟୁରିଆ ବେଶୀ ଦେଇଦେବ ବୋଇଲେ ଟିକେ ଭଲ ନେଇ ଆସେ। ଭଲ ଚିନ୍ତା ବୋଇଲେ ଆମର ଗୋରୁ ସାର୍କେ ଚାଷରେ ଧାନ କିମ୍ବା କୁଶେର କି ପନିପରିବା ଯେନ୍ଟା ଯଦି ଗୋବର ଖତ ଯଦି ପଡ଼ୁଛି ସେ ତାର ଭିଟାମିନ୍ର ଅଲଗା, ଆରୁ ଆମର ଏଇ ଯେନ୍ ଜୈନିକ ସାର ଯେନ୍ଟା ପଡ଼ୁଛି ୟୁରିଆ DAP ପଟାସ ଯାଇ ତେଇ ଯେନ୍ଟା ପଡ଼ୁଛି ଇ ତାର ଗୋଟେ ଅଲଗା, ବୁଝିଲ କି ନାଇଁ, ତାର ଗୋଟେ ଅଂଶ କିଛି ଅଲଗା ରହୁଛି, ଆରୁ ଗୋବର ସାର ଟିକେ ଭିଟାମିନ୍ଟା ଅଲଗା ରହୁଛି। ତ ଯେହେତୁ କାଁ ଜାଣି ହେଉଛି ଆମର ପନିପରିବା ବି ଲଗଉଛୁଁ, ଗୋବର ଖତ ଯେମିତି ଖଣ୍ଡେ ଦେଲେ ନିକେ ତାର ବୁନ୍ଦ ଗୋଟେ ଗଛ ଗୋଟେ ଫଲ ଗୋଟେ ଭଲ ଆସୁଛି, ଆରୁ କୁଶେର ବି ତାର ଠିକ୍ ରହୁଛି। ଆରୁ ୟୁରିଆ ଫିରିଆ ଯେନ୍ଟା ଦେଲାଟା ଅଧିକ ତାର ଅଂଶଟା ଟିକେ ଖରାପ ହେଉଛେ, ସେଇ କାଜେ ଟିକେ ପିତା ବି ଲାଗିଯିବା ବେଶୀ ସାର ଦେଇଦେଲେ, ସେଥିଯୋଗୁଁରୁ ଗୋବର ଖତରଟା ଏକା ବେଶୀ ଖାଇବେ ସମସ୍ତେ। ଯଦି ଯିଏ କିଣିଛେ କି ନେଇଛେ ପନିପରିବା କିଣିକରି ଖାଇଛେ ସେ ଆମର ଟାଉନ୍ରେ ବି ବାହାରକେ ଆସିକରି ନେଇଯାଉଛ। ଆଖୁ ବିକ୍ରି ବୋଇଲେ ଦେଖ ଆମର ବରଷକେ ଥରେ ଏଇଟା 6 ମାସେ ଏଇଟା ଆମର ବର୍ଷକେ ଥରେ ବିକ୍ରି ହେବା, ଆମର ଯେନ୍ତାକି ବୈଶାଖ
जेट पैसा कौचन तो से मास रे एबे एबे पणा तैयारी करचन टाउन मन के जेन बिकुचन से मन आइसन नि जाइसन आने तो आम घानी अच्छे घानी दी आ पेड़ी कर भेला बनामो भेला बने कर बिकमो व्यापारी के देमो भवानीपाटना नु देखुथिले अन्नपूर्णा पुंडांकर रिपोर्ट।